ଆସନ୍ତା ଶନିବାର ଆଲୋକର ପର୍ବ ଦୀପାବଳି ହେଲେ ଚଳିତ ବର୍ଷ ଫୁଟିବନି ବାଣ କି ଶୁଭିବନି ଢୋଢ଼ା ଶବ୍ଦ ହେଲେ ସମସ୍ତେ ଘରେ ଦୀପ ଜାଳିପାରିବେ ଆଉ ହାତରେ କମ୍ ସମୟ ଥିବାବେଳେ କୁମ୍ଭାକାର ବ୍ୟସ୍ତ ଦୀପ ତିଆରିରେ କରୋନା ପାଇଁ ହାତ ବାନ୍ଧି ବସିଥିବା କୁମ୍ଭାକାର ମନରେ ଦୁଇ ପଇସା ରୋଜଗାର ପାଇଁ ଆଶା ସଞ୍ଚାରିତ ହୋଇଛି ଏଥିପାଇଁ କିଏ ମାଟିରେ ଗଢ଼ୁଛି ସୁନ୍ଦର ସୁନ୍ଦର ଦୀପ ତ କିଏ ଦୀପରେ କଲର୍ ଦେଉଛି ଜୋରସୋରରେ ଚାଲିଛି କାମ ଭଳିକି ଭଳି ଡିଜାଇନ୍ର ଦୀପ ତିଆରି କରୁଛନ୍ତି କୁମ୍ଭାକାର ଟଙ୍କାଠାରୁ ଆରମ୍ଭ କରି 3,000 ଟଙ୍କା ପର୍ଯ୍ୟନ୍ତ ଦାମ୍ ରହିଛି ଦୀପର ତଥାପି କରୋନା ପାଇଁ ସେତେଟା ବେପାର ନଥିବା କହିଛନ୍ତି କୁମ୍ଭାକାର କିଛି କିଛି ଲୋକ ଦୀପ କିଣି ନେଉଥିବା ବେଳେ ବ୍ୟବସାୟକୁ ନେଇ ଚିନ୍ତାରେ ରାଜ୍ୟର ହଜାର ହଜାର କୁମ୍ଭାକାର ଦୀପ ଫିପ ବିକ୍ରି କିଛି ଚାଲି ନେଇ ଆର୍ ହେନ୍ତା ବନାଲା ଯାକ ପାଖେ ସାଙ୍ଗେ ରହିଯାଇଛେ ଆର୍ କିଛି ତ ବିକା ଭଞ୍ଜା କିଛି ନାଇଁ ନା ଆର୍ ସରକାର ତ ହେନ୍ତା ଲକଡାଉନ୍ ଲାଗି ତାଲା ଲକ୍ କରିଦେଇଛେ କିଛି ତ ବିକା ଭଞ୍ଜା ନାଇଁ ପରିବାର ହେନ୍ତା ଦୁଃଖ ସୁଖରେ ଚଲୁଛେ ତାର ଆଶା ଥିଲା ବିକ୍ରି ପଟା ହେଲେ ହେଲେ କିଛି ଛୁଆ ପିଲାକେ ପୋଷା ପାଲା କର୍ମୁ ପରଦେଶ ଲୋକ ଯାଉଥିଲେ ପରଦେଶ ବି ଯାଇପାରିନି କିଛି ନାଇଁ ଇନେ ହେଲେ ଘର ପରିବାର ଚଲ୍ବା ହେନ୍ତା ଭାବୁଥିଲୁ ଆମର ତ କିଛି ସେଲ୍ ନାହିଁ ଆଉ ବହୁତ ହଇରାଣ ହେଉଛୁ ଆଉ ମାଟି ଜିନିଷ କିଛି ବିକା ହେଉନି ଏଇ ପ୍ଲାଷ୍ଟିକ୍ ଜିନିଷ ବାହାରିଲା ଦିନୁ ଦୀପ ବାହାରିଲା ଦିନୁ ଏରାକ ଆମର ବହୁତ କିଛି ବିକା ବି ହେଉନି ଆଉ ବହୁତ ହଇରାଣ ହେଉଛୁ ପିଲା ଛୁଆ ଧରିକି ଚଳିବାକୁ ଯାହା ବି କଲେ କିଛି ସେଲ୍ ହେଉନି ଆଉ ବେପାର ତ ଚାଲୁନି ପ୍ରତିବର୍ଷ ଦୀପାବଳି ଆସିଲେ ଭଲ ଦୁଇ ପଇସା ରୋଜଗାର କରିଥାନ୍ତି ଦୀପ ବ୍ୟବସାୟୀ ହେଲେ ଚଳିତ ବର୍ଷ ମହାମାରୀ ପାଇଁ ବିବାହ ବ୍ରତ ପୂଜା ପର୍ବ ସବୁଥିରେ କଟକଣା ଏହା ଉପରେ ଆଧୁନିକ ଚାକଚକ୍ୟ ଦୁନିଆରେ ବଜାରରେ ପ୍ଲାଷ୍ଟିକ୍ ଷ୍ଟିଲ୍ ଏବଂ ଚାଇନା ସାମଗ୍ରୀ ଆସିବା ଯୋଗୁଁ ମାଟିର ସାମଗ୍ରୀର ଚାହିଦା ବି କମିଯାଇଛି ଫଳରେ ବେପାର ନଥିବାରୁ ଦୁର୍ଦିନରେ ଦିନ କାଟୁଛନ୍ତି କୁମ୍ଭାକାର ପରିବାର ଦିଆଲି କାଞ୍ଚି ଗଢ଼ସୁଁ ହ୍ୟାଣ୍ଡ ସରେ ସବୁ ବନାସୁଁ ହେଲେ ଦିଆଲିକେ ବିକ୍ମୁ ବୋଲିକିରି ଆମେ ଭାବିଥିଲୁ ଲେକିନ୍ ଆଦେ ଇ ଲକ୍ଡାଉନ୍ ଯେନ୍ ହେଲା ଆମେ ବିକିନି ପାରିଲୁ ବେଲେ ସରକାର ତରଫନୁ ଯଦି କିଛି କିଛି ସହଯୋଗ ମିଲ୍ତା ବେଲେ ଠିକ୍ ହେତା କି ସରକାର ଆମର ଯଦି ଘିନିକି ନେତେ ବିକତେ ବେଲେ ଠିକ୍ ଆମେ ଉପଯୁକ୍ତ ହେଇପାରତୁ କି ଏସ୍ ଏଚ୍ ଜି ଗ୍ରୁପ୍ ମାନେ ଅଛେ ସେ ଗ୍ରୁପ୍ ମାନେ ନେଇକରି ଯଦି ସେଟା ବିକତେ ଆମର୍ନୁ ବେଲେ ଆମେ ଉପକୃତ ହେଇପାରତୁ 15-20 ଘର କୁମାର ଅଛୁ ଏ ସବେ ବନ୍ଦ କରିଦେଲେନ ଆମେ ବିଟା ଖେନ୍ ଧୀରେ ଧୀରେ ଛାଡ଼ି ବସମୁ ଆଉ କାଁ କରମୁ ଆଉ ବିକ୍ରି ପଟା ନାହିଁ ମୁଟେ ଆଦେ ସବୁ କାନ୍ତି ବି ଗଦା ହେଇଛେ ପରିବାର ଚଲାବାଲି ଅସୁବିଧା ହେଉଛି ଆମର ଲକଡାଉନ୍ ପାଇଁ ଆମେ ବଡ଼ ଅବସ୍ଥା ହେଇକିରି ହନ୍ତା କୁଆଡ଼େ ଯାଇପାରୁ ନାହିଁ ହନ୍ତା ଆସିପାରିଲୁ ନାହିଁ ଲକଡାଉନ୍କୁ ବେଶୀ ପିଲା ଛୁଆମାନେ ଟିକେ ଅବସ୍ଥା ହେଇଗଲେ ଆର୍ ଜିନିଷପତ୍ର ଆମେ ଯାହା କରିଥିଲୁ ସେସବୁ ଟକ୍ ରହିଗଲା ଏବେ ଆହୁରି ଦୀପାବଳିଟା ଆସିଛି ଯାହା ହେଲେ ମିଶେଇ ଆମେ 3-4 ଦିନ ଭିତରେ ଆମେ ଦୀପାବଳି ଟିକେ ବିକୁ ବୋଲିକି ଆଶା କରିଛୁ ଆଉ ସେଟା ବି କ'ଣ ହେଉଛି କେ ଜାଣେ ସରକାର ତ ଭିନ୍ନ ଭିନ୍ନ ନିୟମ କରୁଛି ମହାମାରୀ ସବୁ ପୂଜା ପାର୍ବଣର ମଜାକୁ ଫିକା କରିଦେଇଥିବା ବେଳେ ଛଡ଼ାଇ ନେଇଛି କୁମ୍ଭାକାରମାନଙ୍କର ବୃତ୍ତି ବେପାର ନଥିବାରୁ ଏବେ ବଞ୍ଚିବାକୁ ଚାଲିଛି ସଂଘର୍ଷ ବ୍ୟୁରୋ ରିପୋର୍ଟ ଅର୍ଗସ୍ ନ୍ୟୁଜ୍